ମୋ ନାଁ ଉମାକାନ୍ତ ସାହୁ, 16 ନମ୍ବର ୱାର୍ଡ଼, ହିଞ୍ଜିଳିକାଟୁ ପୌର ପରିଷଦର ବାସିନ୍ଦା। ଆମେ ଆସିଥିଲୁ, ଡ୍ରେନ୍ର କଭର୍ ପ୍ଲେଟ୍ ହେଇନାହିଁ, ଯେଉଁଟାକି ମଶା ହେଉଛି। ମଶା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପୁଛି। ଆଉ ପାନୀୟ ଜଳ ବହୁତ ଅପରିଷ୍କାର ପାଣି ଆସୁଛି, ଯେଉଁଟାକି ପାଣି ପିଇବା ପାଇଁ, ପିଇଲେ ମଧ୍ୟ ସେଗୁଡ଼ାକ ରୋଗ ହେବାର ଛଡ଼ା ଆଉ କିଛି ନୁହଁ। ଆଉ ଆସିଛୁ ରାସ୍ତାଘାଟ ଗୁଡ଼ାକ, ଆଉ ରାସ୍ତାଘାଟ ମଧ୍ୟ ମରାମତି ହେଇପାରୁନାହିଁ, ଖୋଳି ହେଇକି ବହୁତ ଖାଲ ଢେପ ହେଇକି ଅଛି। ଆଉ ବିଦ୍ୟୁତକରଣ, ଷ୍ଟ୍ରିଟ୍ ଲାଇଟ୍, ଅଧେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନାହିଁ। ଯେଉଁଠି ଅନ୍ଧାର ରହୁଛି, ସେଇଠି ମଦୁଆମାନେ ଯେତେ ଗୁଡ଼େ ମଦ ପିଇକି ଅପ୍ରୀତିକର କାମ କରୁଛନ୍ତି। ଖବରକୁ ନେଇ ଆପଣ କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହଁ। କରିଥିଲେ? ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଆମକୁ ରିସିଭ୍ କପି ମିଳିନଥିଲା। ଏଥର କିନ୍ତୁ ଆମେ ଏଇ ରିସିଭ୍ କପି ଆମକୁ ମିଳିଛି, ଏଇଟା ରଖିଛୁ। ସବୁବେଳେ କହୁଥିଲେ, ଆପଣ କେତେ ଥର ଜଣେଇଛନ୍ତି, କେତେ ଥର ଜଣେଇଛନ୍ତି। କିନ୍ତୁ ଆମେ ଯେହେତୁ ଏମିତି ଲିବରାଲି ଖାଲି ଆସିକି କହିଦେଇଥିଲୁ, କହିଲେ ସେମାନେ ପ୍ରତିଶ୍ରୁତି ଦେଇ ଦେଉଥିଲେ, ଆମେ ପଳାଉଥିଲୁ। କିନ୍ତୁ ଏଥର ଆମେ ରିସିଭ୍ କପି ରଖିଛୁ। ଏଇଟାକୁ ନେଇକି ଆମେ ଆଗାମୀ ଦିନରେ ଅଧିକା କିଛି ଏଇ ଯେଉଁ ଅଭିଯୋଗ କରିଛନ୍ତି ଆପଣ, ଯଦି ଆପଣଙ୍କର ଦାବି ପୁନର୍ବାର ପୂରଣ ନ ହୁଏ ତ କ'ଣ କରିବେ ବୋଲି ଭାବୁଛନ୍ତି? ପୂରଣ ନହେଲେ ଆମେ ଉପର ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବୁ, ନାହିଁ ତ ଅନଶନ କରିବୁ, ପୌର ପରିଷଦ ଆଗରେ ଧାରଣା ଦେବୁ। ମୋ ନାଁ ଟିଟୁ ସାହୁ। ଆମର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ସଡ଼କ ପ୍ଲସ୍ ଡ୍ରେନେଜ୍, ଆଉ ଆମର କମ୍ୟୁନିଟି ହଲ୍ର ମରାମତି ହେଇପାରୁନି। ହଲ୍ ମାନେ କଲ୍ୟାଣୀ ମଣ୍ଡପ ହେଇଛି, ଅଧପନ୍ତରିଆ ହେଇକି ରହିଛି। ସାହିର ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସାହି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜଣେ ପୁନାସ ପକାଇ ଦେଇଛି, କିନ୍ତୁ ସେ ରୋଡ଼ଟା ଅକ୍ତିଆର କରି ରଖିଛି, କିନ୍ତୁ ତା'ର କୌଣସି ରୋଡ଼ ବି ହେଇପାରୁନି। ଏସବୁ ନେଇକି ତ ଆସିଥିଲି। ଏ ଯେଉଁ ଅଭିଯୋଗ ଆପଣ ଆଣିଥିଲେ ଆଗରୁ, ଏ ବାବଦକୁ ଆପଣ ଜଣେଇଥିଲେ କି ପ୍ରଶାସନ? ହଁ, ବହୁତ ବାର ଆମେ ଜଣେଇଛୁ। ଆଉ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ପ୍ଲସ୍ ରାସ୍ତାଘାଟ ଆଉ ବିଦ୍ୟୁତର ବହୁତ ପ୍ରୋବ୍ଲେମ୍ ରହିଛି। ତା ସହିତ ଆମ ମାନେ ଗରିବ ଶ୍ରେଣୀର କିଛି ଲୋକ ଅଛନ୍ତି, ଇନ୍ଦିରା ଆବାସର ପାଇପାରୁନାହାନ୍ତି। କହୁଛନ୍ତି, ସାର୍ଙ୍କ ସହିତ କଥା ହେଲା ପରେ ସାର୍ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେହେତୁ ଅଛି, ହେଇପାରୁନି। ତ ଅନ୍ୟ ୱାର୍ଡ଼ରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଥାଇ ମଧ୍ୟ ପାଇଛନ୍ତି, କିନ୍ତୁ 16 ନମ୍ବର ୱାର୍ଡ଼ର ବାସିନ୍ଦା କାହିଁକି ପାଇପାରିବେନି? ଅନ୍ୟ ଲୋକମାନେ ପାଉଛନ୍ତି, କିନ୍ତୁ 16 ନମ୍ବର ୱାର୍ଡ଼ର ଲୋକ ପାଇପାରୁନାହାନ୍ତି। ଆଗାମୀ ଦିନରେ ଯଦି ଆମର ପୌର ପ୍ରଶାସନ କୌଣସି କାର୍ଯ୍ୟ କରେ ନ କରେ, ତ ଆମେ ଦରକାର ପଡ଼ିଲେ 16 ନମ୍ବର ୱାର୍ଡ଼ବାସୀ ଭୋଟ ମଧ୍ୟ ବର୍ଜନ କରିବାକୁ ନିବୃତ୍ତ ହେବେ ନାହିଁ। ଯାହା ଆସିଲା, ତା ଅଲରେଡ଼ି ସବୁଥିରେ ପଦକ୍ଷେପ ନିଆଯାଇଛି। ତାକୁ ବୁଝେଇଦେଲି ମୁଁ। ସବୁ ଯାକ ଅଲରେଡ଼ି ପାଇପ୍ ଲାଇନ୍ରେ ଅଛି। ଗୁଡ଼ାଏ ପ୍ରୋଜେକ୍ଟ ଟେଣ୍ଡର ହେଇଯାଇଛି, ଗୁଡ଼ାଏ ପ୍ରୋଜେକ୍ଟର ମାନେ ଡିପିଆର୍ ଷ୍ଟେଜ୍ରେ ଅଛି। ଆଉ ଯାହା ଯାହା ଅଛି, ସବୁ ଯାକ ସର୍ଟ ଆଉଟ୍, ଧୀରେ ଧୀରେ ସର୍ଟ ଆଉଟ୍ ହେଇଯିବ। ସେମିତି କିଛି ମେଜର ଇସ୍ୟୁ ସାର୍, ଲୋକମାନଙ୍କର କହିବା କଥା ଯେ ସେମାନେ ବାରମ୍ବାର ଆପଣଙ୍କର ଅଭିଯୋଗ, ମାନେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଛନ୍ତି, କିନ୍ତୁ ଆଜି ବି ସେମାନଙ୍କର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି। ନାଇଁ, ଯେଉଁ ରାସ୍ତାଘାଟ କଥା କହୁ, ସବୁ ସମୟ ଦରକାର। ସବୁ ତ ସାଙ୍ଗେ ସାଙ୍ଗେ କରିହେବନି। ଯେଉଁ ଯେଉଁ ଜିନିଷ କହିଛନ୍ତି, ସବୁ ଯାକ ସମୟ ସାପେକ୍ଷ ଜିନିଷ। ତାକୁ ଅଲରେଡ଼ି ପ୍ରୋସେସିଂ ହେଇଛି, ଅଲରେଡ଼ି ଟେଣ୍ଡର ବି ହେଇଯାଇଛି। ସିଓରରେ ଦୁଇଟା ରୋଡ଼ ରଖାଯାଇଛି। ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅଲରେଡ଼ି ଆମେ ଚିଠି କରିଛୁ, ସେ ପରମିସନ୍ ପଳାଇ ଆସିବ, ଚିଠି ଲାଇଟ୍ ବି କିଣା ହେଇଯିବ। ଆଉ ଡ୍ରିଙ୍କିଂ ୱାଟର୍ ପାଇଁ ଅଲରେଡ଼ି ଗୋଟେ ମେଗା ପ୍ରୋଜେକ୍ଟ ଆସୁଛି, ସେଟା ଯଦି ଆସିଛି, ଯାହା ଯାହା ମେଜର ମାଇନର ଇସ୍ୟୁ ଅଛି, ତାକୁ ସର୍ଟ ଆଉଟ୍ ହେଇଯିବ। ତ ସବୁ ଜିନିଷ ଧୀରେ ଧୀରେ ସର୍ଟ ଆଉଟ୍ ହେବ ଆସ୍ତେ। ସାର୍, ମୁଖ୍ୟ କଥା ହେଲା ଯେ ଲୋକମାନଙ୍କର ମୁଖ୍ୟ ସମସ୍ୟା ଯେମିତି ରହିଛି ରାସ୍ତାଘାଟ, ପାନୀୟ ଜଳ ଆଉ ଏମିତି। ସେଟା ମୁଁ କହିଲି ନା ଏବେ, ରାସ୍ତାଘାଟ ପାଇଁ ତ ଆମର ଦୁଇଟା ରୋଡ଼ ଅଲରେଡ଼ି ସିଓରରେ ରଖାଯାଇଛି, ବର୍ତ୍ତମାନ ପାଇଁ ଡିପିଆର୍ ଷ୍ଟେଜ୍ରେ ଅଛି। ତାପରକୁ ଆପଣଙ୍କର ପାନୀୟ ଜଳ ପାଇଁ ଯେଉଁ ମେଗା ପ୍ରୋଜେକ୍ଟଟା ଆମର ହେବ, 2.4 କ୍ରୋର ପ୍ରୋଜେକ୍ଟ ହେବ, ସେଥିରେ ବି ତାଙ୍କ ସର୍ଟ ଆଉଟ୍ ହେଇଯିବ। ଆଉ କିଛି ଗୋଳିଆ ପାଣି ଥିଲା, ମୁଁ ସେଇ ଡିପାର୍ଟମେଣ୍ଟ ସହିତ କଥା ହେବି, ପିଏଚ୍ ଆସିଷ୍ଟାଣ୍ଟ ସହିତ କଥା ହେବି, ସେ ସର୍ଟ ଆଉଟ୍ ଇମିଡ଼ିଏଟଲି କରିବି। ସାର୍, ଆଙ୍କଡ଼ା ଗ୍ରାମର କିଛି ଲୋକ ଆସିଥିଲେ ଦାବିପତ୍ର ନେଇ, କ'ଣ ହୋଇଛି? ନା, ଆଙ୍କଡ଼ା କାମ ଚାଲିଛି ତ, ପୋଖରୀ କାମ ଚାଲିଛି। କାମ ସ୍ଲୋ ହେଉଛି ବୋଲି ସେମାନେ କହୁଥିଲେ, କିନ୍ତୁ ପୋଖରୀ କାମ ବହୁତ ଦ୍ରୁତ ଗତିରେ ଚାଲିଛି। ଆଉ ମାସେ ଭିତରେ ଆମେ ଟାର୍ଗେଟ୍ କରୁଛୁ, ତାକୁ ସାରିଦେବୁ ତାକୁ।